Hello students, hello students, welcome to my channel. Myself Santoshi ରଥ। ମୁଁ ଆଜି ରଥଯାତ୍ରା ରଚନା 250 ୱାର୍ଡ଼ ଭିତରେ ଲେଖିଛି ପିଲେ। ଏବେ ଉପକ୍ରମ କ'ଣ ଲେଖିଛି ଦେଖ ପିଲେ। କାଳିଆ ଠାକୁର ରଥେ ବସି ଆସନ୍ତି ଭକ୍ତ ପାଖକୁ, ପ୍ରେମ, ଭକ୍ତି ଓ ଧର୍ମର ବାର୍ତ୍ତା ଦିଅନ୍ତି ସମଗ୍ର ଜଗତକୁ। ଜଗତର ନାଥ ଶ୍ରୀ ଜଗନ୍ନାଥ ହିନ୍ଦୁମାନଙ୍କ ଶ୍ରେଷ୍ଠ ଦେବତା। ତାଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବଡ଼ଦାଣ୍ଡରେ ବିଜେ ହୁଅନ୍ତି। ଇଏ ପିଲେ ଉପକ୍ରମ ଲେଖିବ। ତାପରେ ଲେଖିବା ରଥଯାତ୍ରାର ଉତ୍ପତ୍ତି କେମିତି ହୋଇଛି। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଲା ରଥଯାତ୍ରାର ଉତ୍ପତ୍ତି। ପୌରାଣିକ ମତବାଦ ଅନୁଯାୟୀ ପ୍ରଥମେ ଶ୍ରୀ ଜଗନ୍ନାଥ ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା ନୀଳଗିରି କନ୍ଦରେ ରହି ନୀଳମାଧବ ନାମରେ ପୂଜା ପାଉଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହାୟତାରେ କୌଶଳ କ୍ରମେ ଜଗନ୍ନାଥଙ୍କୁ ଚୋରାଇ ଆଣି ପୁରୀରେ ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ବିଶ୍ୱବସୁ ତାଙ୍କ ଆରାଧ୍ୟ ନୀଳମାଧବଙ୍କୁ ଦର୍ଶନ ବିନା ଜୀବନ ଧାରଣ କରିପାରିବେ ନାହିଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଗୁହାରି କଲେ। ଶବର ନିମ୍ନଜାତି ସମ୍ପନ୍ନ ହୋଇଥିବାରୁ ଶ୍ରୀମନ୍ଦିରରେ ତାଙ୍କ ଦର୍ଶନ ସମ୍ଭବ ନୁହେଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ। ଭକ୍ତ ବିଶ୍ୱାସଙ୍କ ହୃଦୟର ଆବେଦନ ଶ୍ରୀ ଜଗନ୍ନାଥ ଗ୍ରହଣ କରି ଧର୍ମପ୍ରାଣା ରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନାଦେଶରେ ରଥଯାତ୍ରା ଉତ୍ସବ ବିଧାନ ନିମନ୍ତେ ନିର୍ଦ୍ଦେଶ ଦେଲେ, ଯାହାଫଳରେ ବିଶ୍ୱାବସୁ ସମେତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ଦର୍ଶନର ସୁବିଧା ଲାଭ କରି ଆତ୍ମସନ୍ତୋଷ ଲାଭ କରିବେ। ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଏହି ଯାତ୍ରା ପ୍ରଚଳନ କରିଥିବା ହେତୁ ତାଙ୍କ ନାମାନୁସାରେ ଗୁଣ୍ଡିଚା ଯାତ୍ରା ହୋଇଛି। ବୁଝିଲଟି, କାହିଁକି ଗୁଣ୍ଡିଚା ଯାତ୍ରା ହେଇଛି ମୁଁ ତାକୁ ଏକ୍ସପ୍ଲେନ୍ କଲି। ଏବେ ପଢ଼ିବା ପିଲେ ରଥଯାତ୍ରାର ବର୍ଣ୍ଣନା। ରଥଯାତ୍ରା ହେଲା ବର୍ଣ୍ଣନା କରିବା। ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଏହା ଓଡ଼ିଶା ବ୍ୟତୀତ ସାରା ଭାରତ ପୃଥିବୀର ଅଧିକାଂଶ ଦେଶରେ ଏହି ପର୍ବ ପାଳନ କରାଯାଏ। ପ୍ରତିବର୍ଷ ବୈଶାଖ ଶୁକ୍ଳ ତିଥିରେ ବା ଅକ୍ଷୟ ତୃତୀୟା ଯାହାକୁ କୁହନ୍ତି ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ରଥଯାତ୍ରା ପର୍ବ ସନ୍ଧ୍ୟା ରଥଯାତ୍ରା ପୂର୍ବ ସନ୍ଧ୍ୟାରେ ରଥ ପ୍ରସ୍ତୁତ ହୁଏ ଏବଂ ବଡ଼ ଦାଣ୍ଡରେ ଯାଇ ରଖାଯାଏ। ଜଗନ୍ନାଥଙ୍କ ରଥ ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥ ନାମ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥ ନାମ ଦେବଦଳନ। ରଥଯାତ୍ରା ଦିନ ସକାଳୁ ପହଣ୍ଡି ବିଜେ ହୋଇ ତିନି ଠାକୁରଙ୍କୁ ନେଇ ରଥରେ ବସାଯାଏ। ସମୟର ଦୃଶ୍ୟ ଅତି ମନୋରମ ଅଟେ। ଏଥିପାଇଁ ତ କୁହାଯାଇଛି, ଦୁଲିକି ଦୁଲିକି ଚାଲି ଆସନ୍ତି ନୀଳାଚଳ ନାଥ, ଭକ୍ତଙ୍କ ଆଖିରୁ ଝରେ ଖୁସିର ବର୍ଷା। ପହଣ୍ଡି ବିଜେ ଦୃଶ୍ୟ ଅପୂର୍ବ ଅତୁଳନୀୟ, ଜଗନ୍ନାଥ ପ୍ରେମେ ଭରିଯାଏ ସାରା ବିଶ୍ୱ। ଏହାପରେ ଗଜପତି ମହାରାଜ ଛେରା ପହଁରା କରନ୍ତି। ଏହାପରେ ଦଉଡ଼ି ସବୁ ଲଗାଯାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ଆରମ୍ଭ ହୋଇଯାଏ ପବିତ୍ର ଗୁଣ୍ଡିଯାତ୍ରା ବା ଘୋଷଯାତ୍ରା। ଘଣ୍ଟ, ମୃଦଙ୍ଗ, କାହାଳୀ ବାଜିବା ସହିତ ହରିବୋଲ ହୁଳହୁଳି ମଧ୍ୟରେ ଗୁଣ୍ଡିଚା ଧାମେ ପହଞ୍ଚିଲେ ନୀଳାଚଳ ନାଥ, ଭକ୍ତଙ୍କ ପ୍ରେମରେ ହସିଲା ସାରା ଜଗତ। ଗୁଣ୍ଡିଚା ଧାମେ ପହଞ୍ଚିଲା ନୀଳାଚଳ ନାଥ, ଭକ୍ତଙ୍କ ପ୍ରେମରେ ହସିଲା ସାରା ଜଗତ। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରୁହନ୍ତି। ସେଠାରେ 9 ଦିନ ରହିବା ପରେ ଦଶମୀ ଦିନ ତିନି ଠାକୁର ଶ୍ରୀମନ୍ଦିରକୁ ଫେରନ୍ତି। ଶ୍ରୀମନ୍ଦିରକୁ ଫେରିବା ସମୟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଆନ୍ତି। ମାଉସୀ ମାଙ୍କ ଘରେ ପହଞ୍ଚିଲେ ଜଗତର ନାଥ, ମାଉସୀ ମାଙ୍କ ଘରେ ପହଞ୍ଚିଲେ ଜଗତର ନାଥ, ପୋଡ଼ପିଠାରେ ପୁରିଗଲା ପ୍ରେମର ପାତ୍ର। ଭକ୍ତଙ୍କ ମନେ ଜାଗିଲା ଅପାର ଆନନ୍ଦ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଲା ସାରା ଜଗତ। ଏହାକୁ ବାହୁଡ଼ା ଦଶମୀ କୁହାଯାଏ ବା ବାହୁଡ଼ା ଯାତ୍ରା ମଧ୍ୟ କୁହାଯାଏ। ବାହୁଡ଼ା ଦଶମୀ ମଧ୍ୟ ପୁରୀରେ ଲକ୍ଷ ଲକ୍ଷ ଦେଶ ବିଦେଶର ଭକ୍ତ ଏବଂ ଯାତ୍ରୀମାନଙ୍କର ଭିଡ଼ ହୁଏ। ଏକାଦଶୀ ଦିନ ସୁନାବେଶ କରାଯାଏ ଏବଂ ତାପରେ ନୀଳାଦ୍ରି ବିଜେ ହୁଏ। ଏହି ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ସହିତ ସରକାରୀ ବେସରକାରୀ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଥାଏ। ପିଲେ, ଏଇଟା ମୁଁ ଲେଖିଲି ତାର ବର୍ଣ୍ଣନା ଏବଂ ଏବେ ତୁମ ଉପସଂହାରଟା କହିବି। ପିଲେ, ଉପସଂହାର ଏହା ଲେଖିବ, ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଭକ୍ତି, ପ୍ରେମ, ଏକତା ଏବଂ ମାନବିକତାର ମହାନ ପ୍ରତୀକ ଅଟେ। ଏହି ପବିତ୍ର ଉତ୍ସବ ମାଧ୍ୟମରେ ଆମେ ଶ୍ରୀ ଜଗନ୍ନାଥଙ୍କ ଅସୀମ କୃପା ଏବଂ ମହିମା ଅନୁଭବ କରିଥାଉ। ରଥଯାତ୍ରା ଓଡ଼ିଶାର ଗୌରବ, ଓଡ଼ିଶା ଜାତିର ଗର୍ବ ଏବଂ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତାବହକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣୁ, ଏହା ହିଁ ଆମର କାମନା। ପିଲେ, ତେବେ ମୁଁ 250 ୱାର୍ଡ଼ ମଧ୍ୟରେ ଲେଖିଲି। ଯଦି ତୁମକୁ ପିଲେ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.